ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜିତ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆଜି ଆମେ ଅଣ୍ଡାର ଗୋଟେ ଭଲ ଆଇଟମ୍ଟେ ତିଆରି କରିବାକୁ ଯାଉଛୁ। ତ ଚାଲନ୍ତୁ ସେ ଭିଡ଼ିଓଟିକୁ ଦେଖିବା, ଆଉ ଭିଡ଼ିଓଟି ଯଦି ଭଲ ଲାଗେ ଆପଣମାନେ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯେମିତି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନେ ମିସ୍ କରିବେନି। ତ ଚାଲନ୍ତୁ ଭିଡ଼ିଓଟି ଦେଖିବା। ଆମେ ଆଜି କରିବା ଅଣ୍ଡା ଲଟପଟ, ଗୋଟେ ନୂଆ ଆଇଟମ୍। ତା ପାଇଁ ଆମେ ନେଇଛୁ ଗୋଟେ ପିଆଜ, ଟିକେ ବଡ଼ ସାଇଜ୍ ପିଆଜ ଗୋଟେ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର ଗୋଟେ କାଟି ଚପ୍ କରିଛି, ଧନିଆ ପତ୍ର କିଛି ନେଇଛି, ଆଉ ଜିରା ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ। ଲଙ୍କା ଗୁଣ୍ଡ ଆପଣ ଯେତିକି ରାଗ ସେତିକି ନେଇପାରିବେ। ଆଉ ଚିକେନ୍ ମସଲା ଗୋଟେ ଚାମଚ ମୁଁ ନେଇଛି। ଏବେ ଆସନ୍ତୁ ଦେଖିବା କେମିତି ତିଆରି ହେଉଛି ଅଣ୍ଡା ଲଟପଟ। କଡ଼େଇ ଗରମ କରିଦେଲେ, କଡ଼େଇ ଗରମ କରି ଆମେ ତା ଦେହରେ ତେଲ ପକାଇବା। ତେଲ 3-4 ଚାମଚ ନେବେ, ମୁଁ ଏମିତି ପକାଇ ଦେଉଛି କ୍ୱାଣ୍ଟିଟିରେ। ଏବେ ତେଲ ଟିକେ ଗରମ ହେଲା ପରେ ଆମେ ଏଇ ଜିରାକୁ ପକାଇବା। ତେଲ ଏବେ ଗରମ ହେଲା ପରେ ଆମେ ପକାଇ ନେବା ଜିରା ଯେଉଁ ନେଇଥିଲେ। ଜିରା ଟିକେ ଫୁଟିଗଲା ପରେ ଏବେ ଆମେ ପିଆଜ ପକାଇଦେବା। ପିଆଜ ଆମର ପୁରା ଭଜା ହେବନି, ଜଷ୍ଟ ହାଲକା ଭଜା ହେବ। ତ ଆମେ ଭାଜି ନେବା ପଡ଼ୁଛି। ପିଆଜଟା ଏବେ ଆମର ଟିକେ ହେଇଆସିଲାଣି, ବେଶୀ ଆମେ ଆକୁ ମାନେ ଯେଉଁ କହନ୍ତି ଗୋଲ୍ଡେନ୍ କଲର୍ କି ସେମିତି କିଛି କରିବାର ନାହିଁ। ଆମେ ଜଷ୍ଟ ହାଲକା ଭାଜି ନେଲେ ଟିକେ ଜଷ୍ଟ ଇଏ ହେଇଗଲା ପରେ ଗୋଟେ ସେଟା ସେକେଣ୍ଡ ଏବେ ଆମେ ନେଇଯିବା ଅଦା ରସୁଣ ପେଷ୍ଟ ଗୋଟେ ଚାମଚ। ଏବେ ଆକୁ ଟିକେ କରିଦେଇକି ଏବେ ଆମେ ଆକୁ ଲୋରେ ଛାଡ଼ିଦେବା, ଗ୍ୟାସ୍ ଲୋ କରିଦେବା, ବେଶୀ ଖାଇଦେବାନି। ଏବେ ତା ଦେହରେ ଆମେ ପକାଇବା କିଛି ଲୁଣ, ଆପଣ ସ୍ୱାଦ ଇଚ୍ଛା ଲୁଣ ନାଇଁ ପକାଇବେ। ତାପରେ ହଳଦୀ ଗୁଣ୍ଡ କିଛି ପକାଇବା, ହଳଦୀ ଗୁଣ୍ଡକୁ ମୁଁ 1/2 ଟିସ୍ପୁନ୍ ନେଇଛି, ଚିଲି ପାଉଡ଼ର 1 ଟିସ୍ପୁନ୍, ଆଉ ଚିକେନ୍ ମସଲା 1 ଟିସ୍ପୁନ୍। ଏବେ ଆପଣ ଭଲସେ ଏଇଭଳି କଷି ନେବା, ପୁରା ଲୋ ଫ୍ଲେମ୍ରେ ପାଣି ଦେବାନି। ଏବେ ଆମେ ଟମାଟର ପକାଇ ନେବା, ଗୋଟେ ଯେଉଁ ନେଇଥିଲୁ ପୁରା ମିଡ଼ିୟମ୍ ସାଇଜ୍ ଟମାଟର ସିମ୍ପିମ୍ କରିକି, ଆପଣ ଚାହିଁଲେ ଆକୁ ପ୍ୟୁରି ବି କରିକି ଆଡ୍ କରିପାରିବେ। ଆକୁ ଏଇଭଳିଆ ଭଳିଆ ଆମେ ଗୋଟେ ମିନିଟ୍ ଆକୁ ଆମେ ଭଲସେ କଷି ନେବା ଟିକେ ଟମାଟରକୁ ମସଲା ସହିତ, କିନ୍ତୁ ଲୋରେ ରଖିବେ, ଜମା ହାଇ ଦେବେନି। ଏବେ ଆକୁ ଆମେ ଘୋଡ଼େଇ ଦେବା ସିମ୍ କରିକି, କିଛି ପାଣି ଆଡ୍ କରିବେନି। ଏଇଭଳିଆ ଆକୁ ପୁରା ଘୋଡ଼େଇ ନେବା, 5 ମିନିଟ୍ ଖଣ୍ଡ ରଖିନେବା, ଯେମିତି ଟମାଟୋଟା ପୁରା ମାସ ହେଇଯିବ। ତା ଏବେ ଆମେ 5 ମିନିଟ୍ ଖଣ୍ଡ କାଢ଼ି ଦେଖିବା, ଦେଖନ୍ତୁ ମସଲା ପୁରା ସାଇଡ଼୍ରେ କେମିତି ପଳେଇ ଆସିଛି। ତ ଆମର ମସଲା ଟମାଟୋ ପୁରା ଭଲସେ ହେଇଗଲାଣି। ଏବେ ଆକୁ ଆମେ ଆଗରେ ଅଳ୍ପ ପାଣି ଦେଇଦେବା, ତ ସେଥିପାଇଁ ଆମେ ପାଣି କିଛି ପାଣି ଆମେ ଗୋଟେ ଜାଗାରେ ଗରମ କରିକି ନେଇଛୁ। ଆପଣ ଚାହିଁଲେ ଥଣ୍ଡା ପାଣି ୟୁଜ୍ କରିପାରିବେ, ବଟ୍ ଗରମ ପାଣି ଦେଲେ ଭଲ ଟେଷ୍ଟ ଆସେ। ଏବେ ମସଲା ଯେହେତୁ ହେଇଗଲେ ଆମେ ଆକୁ ଧୀରେ ପାଣି ଦେଇଦେବା ପ୍ରଥମେ। ଏବେ ଆଧିରେ ଆମେ ପାଣି ଆଡ଼୍ କରିନେବା, ମୁଁ ଗରମ ପାଣି ୟୁଜ୍ କରିଛି ଦେଖନ୍ତୁ। ପାଣିକୁ ଆମେ ଭଲସେ ଫୁଟିବାକୁ ଦେବା, ଆପଣ ଯଦି ଥଣ୍ଡା ପାଣି ଦେବେ ତ ଗ୍ୟାସ୍ ହାଇ ଫ୍ଲେମ୍ରେ ଥିବ, ଫୁଟୁଥିବ, ତ ଆପଣ ଥଣ୍ଡା ପାଣି ଦେବେ, ନଚେତ ଗରମ ପାଣି ଦେବେ ତ ଦେଇପାରିବେ, ଯେମିତି ବି ଥଣ୍ଡା। ଏବେ ଆକୁ ଆମେ ଢାଙ୍କି ନେବା, ଗୋଟେ ମିନିଟ୍ ଫୁଟିବାକୁ ଦେଇଦେବା। ପୁରା ଗୋଲମରିଚ କିଛି ନେଇଛୁ ଗୁଣ୍ଡ କରିବୁ, ଗୋଲମରିଚ ଗୁଣ୍ଡ ହେଇଗଲା। ଆପଣ ଚାହିଁଲେ ମାର୍କେଟ୍ରୁ ବି ମିଳୁଛି ଗୋଲମରିଚ ଗୁଣ୍ଡ, ବଟ୍ ମୋତେ ଟିକେ ଏଇଭଳି ଗୁଣ୍ଡ କରି ପକାଇବା ଭଲ ଲାଗେ, ମାନେ ଭଲ ଟେଷ୍ଟ ଆସେ ମୋତେ ଲାଗେ, ସେଥିପାଇଁ ମୁଁ ଗୁଣ୍ଡ କରୁଛି। ଅଣ୍ଡା ପକାଇବା ଆଧିରେ, ଆପଣ ଅଣ୍ଡା ସିଝେଇବା ଦରକାର ନାହିଁ କି ଅଣ୍ଡାକୁ କିଛି ବା ଦରକାର ନାହିଁ। ଏଇଭଳି ଭାବରେ ଡାଇରେକ୍ଟ ଅଣ୍ଡା ପକାଇ ନେବେ ତା ଦେହରେ, ଗୋଲମରିଚ ଗୁଣ୍ଡକୁ ପକାଇ ନେଉଛି ଦେଖନ୍ତୁ, ଗୋଲମରିଚ ଗୁଣ୍ଡ ପଡ଼ିଗଲା।
ଅଳ୍ପ କିଛି ଧନିଆ ପତ୍ର ପକେଇ ଦେବା, ଉପରେ ପକେଇ ଦେଇକି ଆକୁ ଆମେ ଏବେ ଘୋଡ଼େଇ ଦେବା, ଘୋଡ଼େଇ ଦେଇକି ଛାଡ଼ିଦେବା ଏବେ ଦୁଇ ତିନି ମିନିଟ ଖଣ୍ଡେ ଛାଡ଼ିଦେବା ଏବେ। ଦେଖନ୍ତୁ ଅଣ୍ଡା କେମିତି ଆମର ପୁରା ହେଇଗଲାଣି ଭଲସେ। ଆମର ଆଜି ସେ ଚାରି ପିସ୍ ହେଇଗଲା। ଏବେ ଆମେ ଆଧେ ଧନିଆ ପତ୍ର ପକେଇ ନେବା। ଏବେ ଆମର ରେଡ଼ି ହେଇଗଲା ଅଣ୍ଡା ଚଟପଟା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା, ଥଣ୍ଡା ହଉ। ମୁଁ ଆପଣଙ୍କୁ ଦେଖାଉଛି ରେଡ଼ି କରିକି ପ୍ଲେଟ୍ରେ। ଏବେ ଆମ ଅଣ୍ଡା ଲଟପଟ ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ପୁରା ପ୍ଲେଟ୍ରେ।